ପୁଷ୍ପାଞ୍ଜଳିଙ୍କ ଜଗନ୍ନାଥ ପ୍ରେମ 35 ବର୍ଷ ଭିତରେ ତିଆରି କରିଛନ୍ତି ନିଆରା ଜଗନ୍ନାଥ ମ୍ୟୁଜିୟମ। ପ୍ଲାଷ୍ଟିକ ଡବା, ଅଟା, ସୋଲ, ପଲିଥିନ ଓ ଘରର ଯେତିକି ବି ବର୍ଜ୍ୟବସ୍ତୁ ରହିଛି ସେଥିରେ ନିର୍ମାଣ କରିଛନ୍ତି ଶହ ଶହ ଜଗନ୍ନାଥଙ୍କ ଚିତ୍ରକଳା। ଏହାସହ କିଛି ଆଦିମ ଯୁଗର ପଇସା ଚାମଚକୁ ମଧ୍ୟ ଏଥିରେ ସ୍ଥାନ ଦେଇଛନ୍ତି ସେ। ଏମିତିକି ଧାନ, ଚାଉଳ, ସୋରିଷ, ବୋଇତାଳୁ ମଞ୍ଜି, କଖାରୁ ମଞ୍ଜି ଏବଂ ବିଭିନ୍ନ ପ୍ରକାରର 108 ମଞ୍ଜିରେ ତିଆରି କରିଛନ୍ତି ଶତାଧିକ ଜଗନ୍ନାଥଙ୍କ କଳାକୃତି। ବ୍ରହ୍ମପୁର ସହରର 70 ବର୍ଷିଆ ପୁଷ୍ପାଞ୍ଜଳି ପଟ୍ଟନାୟକଙ୍କ ଏହି ମ୍ୟୁଜିୟମ ଯାହାକୁ ବି ନିଜ ଆଡ଼କୁ ଆକର୍ଷିତ କରିବ। ଯେଉଁଠିକି ଅନେଇନି ସେ ମୁହଁଟା ଦିଶିଲା, ଏମିତିକି ଭାତ ଫୁଟୁଛି ଜଗନ୍ନାଥ ମୁହଁ ଦୁଶୁଛି, ପରିବା ବସିକି ସେଥିରେ ଜଗନ୍ନାଥ ମୁହଁ ଦୁଶୁଛି, କେଉଁଠି ପାଣିଟିଏ ପଡ଼ିଯାଇଛି ସେଠି ଜଗନ୍ନାଥ ମୁହଁ ଦୁଶୁଛି, ଏମିତି ସବୁ ଖାଲି ଦିଶିଲା ଦିଶି ଦିଶି। ତାପରେ କେତେବେଳେ ମୁଁ କାଗଜ ପେନସିଲ ଧରିକି ତାଙ୍କର ଚୁଡ଼ି ଦେଇକିରି ଚକା ଗୋଲ ଆଖି କଲି, ନିଜର ମୁଁ ମଥାର ସିନ୍ଦୁର ଦେଇକି ପାଟି ତିଆରି କଲି, ଆଖିର କଳା ଦେଇ ତାଙ୍କ ଆଖି ତିଆରି କଲି, ରନ୍ଧା ଜିନିଷର ହଳଦୀ ଗୁଣ୍ଡରେ ତାଙ୍କର ବସ୍ତ୍ର ତିଆରି କଲି, ଏମିତି ଗୋଟିଏ ମୂର୍ତ୍ତିଟିଏ ସୁନ୍ଦରକି ତିଆରି କଲି। 108 ଶସ୍ୟ ମଞ୍ଜିରେ ଗୋଟିଏ ଜଗନ୍ନାଥ ମୁଁ ହଠାତ୍ ତିଆରି କଲି, ଆଉ ବାକି ଗୋଟା ସବୁ ତିଆରି କରିଛି ଆପଣ ତ ଦେଖିଲେ ହେଲି। ଏଠି ମିନି ମ୍ୟୁଜିୟମ ଲାଗେ ଆକ୍ଚୁଆଲି ଘରେ, ଏଭ୍ରି ରୁମ୍ ପ୍ରତି ରୁମ୍ରେ ମିନିମମ୍ ଆପଣଙ୍କୁ 10ଟାରୁ 15ଟା ମିଳିବ ପ୍ରତିମୂର୍ତ୍ତି, ଚାହେ ୱାଲ୍ରେ ହଉ ଚାହେ ଟେବୁଲ୍ରେ ହଉ, ପ୍ରତି ଜାଗାରେ ଅଛି। ସୋ ଡେଫିନେଟଲି ବହୁତ ହିଁ ଇନୋଭେଟିଭ ଏଇଟା ଗୋଟେ, ଆଉ ମୋତେ ବି ବହୁତ ପ୍ରାଉଡ଼ ଫିଲ୍ ହୁଏ। 35 ବର୍ଷ ପୂର୍ବେ ସ୍ୱାମୀଙ୍କ ସହ ପୁରୀ ଯାଇଥିବା ବେଳେ ଭିଡ଼ ଯୋଗୁଁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ସେ। ଏହାପରେ ପୁଷ୍ପାଞ୍ଜଳି ଘରକୁ ଫେରିଲା ପରେ ତାଙ୍କ ଧ୍ୟାନରେ କେବଳ ମହାପ୍ରଭୁ ଆସିଥିଲେ, ପରେ ସେ ହଳଦୀ ମଥା ସିନ୍ଦୁରରେ ଜଗନ୍ନାଥଙ୍କ ଚିତ୍ରଟିଏ ଆଙ୍କିଥିଲେ, ପରେ କାଗଜ, ଧୀରେ ଧୀରେ ବର୍ଜ୍ୟବସ୍ତୁ, ବିଭିନ୍ନ ଶସ୍ୟ ମଞ୍ଜିରେ ଅତି ନିଖୁଣ ଭାବେ ହଜାରରୁ ଉର୍ଦ୍ଧ୍ୱ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ କଳାକୃତି କରିଛନ୍ତି। ଆଉ ଆସ୍ତେ ଆସ୍ତେ ନିର୍ମାଣ ହୋଇଗଲା ଜଗନ୍ନାଥଙ୍କ ମ୍ୟୁଜିୟମ। ବିନା କୌଣସି ପ୍ରଶିକ୍ଷଣରେ ପୁଷ୍ପାଞ୍ଜଳି ଏସବୁ ତିଆରି କରିଛନ୍ତି। କେବଳ ସେତିକି ନୁହେଁ, ଜଗନ୍ନାଥଙ୍କ ପ୍ରେମରେ ସେ ସଙ୍ଗୀତ ସହ ବିଭିନ୍ନ କଥାବସ୍ତୁ ମଧ୍ୟ ଲେଖିଛନ୍ତି। ମୋର ଆଈ ଏସବୁ କାରୁକାର୍ଯ୍ୟ କେବେଠୁ କରୁଛନ୍ତି, ମାନେ ଆମେ ଯେତେବେଳେ ଛୋଟ ଅଛୁ ଆମେ ସେବେଠୁ ଦେଖୁଛୁ, ଆଈଙ୍କର ଆଈ ତ କେତେ ଆଗରୁ ନ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଯେତିକି ସବୁ କାର୍ଯ୍ୟ, ତାଙ୍କ ଘର ବି ସମ୍ଭାଳନ୍ତି, ତାଙ୍କେ ଏସବୁ କାମ ବି କରନ୍ତି, ପ୍ଲସ୍ ତାଙ୍କର ଏ ଯେଉଁ କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି ଏତେ ସୂକ୍ଷ୍ମ କାରୁକାର୍ଯ୍ୟ, ତାହା ଦେଖିକି ଆମକୁ ବହୁତ ଖୁସି ଲାଗେ। ମାଆଙ୍କର ଏଇସବୁ କାରୁକାର୍ଯ୍ୟ, ଏଇଟା ହସ୍ତକଳା ଯେଉଁ ଏ ବହୁତ ଦିନରୁ ଅଛି, ଏଇଟା ଆମେ ଜାଣିବାକୁ ହେବ ଯେ ଏଇଟା ତାଙ୍କର ନିଜସ୍ୱ କଳା, କାହିଁକି କେଉଁ ସ୍କୁଲରେ ପଢ଼ିନାହାନ୍ତି ବା କେଉଁ ଆର୍ଟ କଲେଜକୁ ଯାଇନାହାନ୍ତି, ତେଣୁ କଳା ଗୋଟେ ହେଉଛି ମଣିଷର ନିଜସ୍ୱ ଅନ୍ତର୍ଭାବନାର ସୃଷ୍ଟି ହୁଏ। ତ ସିଏ ଯେତେବେଳେ ଜଗନ୍ନାଥ ବିଭିନ୍ନ ସମୟରେ ଦେଖିଲେ ବା ମନ୍ଦିରକୁ ଗଲେ ଦର୍ଶନ କଲେ, ତାଙ୍କ ମନରେ ଗୋଟେ ଭାବ, ମୁଁ କାହିଁକି ଏମିତି ମୂର୍ତ୍ତି କରିବିନି ତିଆରି, ତାଙ୍କର ଯେଉଁ ଆଗ୍ରହ ବୟସକୁ ଖାତିର ନକରି ସେ ଯେଉଁ ତାଙ୍କର ମନୋଭାବ, ଯେଉଁ ଆଗ୍ରହ, ସେଇଟା ହେଉଛି ବଡ଼ ଜିନିଷ। ସକାଳୁ ଯେଉଁ ଲାଗିବେ ମାନେ ସକାଳ 6ଟାରୁ ଉଠି ସେଥିରେ ଲାଗିଥିବେ, ତ ସନ୍ଧ୍ୟା ଯାଏଁ ଖାଇବା ପିଇବା ହିଁ ସମସ୍ତେ ଭୁଲିଯିବେ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ପୁଷ୍ପାଞ୍ଜଳିଙ୍କ ପ୍ରେମ ହିଁ ତାଙ୍କୁ ଏଥିପାଇଁ ପ୍ରେରଣା ଦେଇଛି, ଆଗକୁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଏହି ପ୍ରୟାସ ଜାରି ରହିବ ବୋଲି ବେଶ ଆଶାବାଦୀ ଅଛନ୍ତି ସେ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଦର୍କସ ନ୍ୟୁଜ୍।